ସପନୀ ଅଜାଙ୍କ ସପନ ଦେଖା। ଶୀତ ରାତି ହୋଇଥାଏ, ପ୍ରବଳ ଶୀତ ହେଉଥାଏ। ଉଷୁମ ବିଛଣାରେ ସପନୀ ଅଜା ଗାଢ଼ ନିଦରେ ଶୋଇଥିଲେ। ସପନୀ ଅଜା ସପନଟିଏ ଦେଖିଲେ। ହାତୀଟିଏ ଉଡ଼ୁଛି ଆକାଶରେ। ହାତୀଟି ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ମଡ଼ ମଡ଼ ହୋଇ ଘରଟି ଭୁଷୁଡ଼ି ପଡ଼ିଲା। ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ହାଉଳି ଖାଇ ଅଜା ଉଠି ପଡ଼ିଲେ। ସପନଟି ତାଙ୍କର ଭାଙ୍ଗିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। ବିଲେଇଟିଏ ସେଇ ଖଟ ତଳେ ଥିଲା। ଅଜାଙ୍କ ପଡ଼ିବା ଦେଖି ଭୟରେ ଦୌଡ଼ି ପଳେଇଲା।